ସୁନା ପାଲିଙ୍କିର ଗାଁ ବେଗୁନିଆ ଗାଁକୁ ସୁଦୃଢ଼ କରିବା ପାଇଁ କୌଣସି ପ୍ରକାର ସୁଯୋଗ ଛାଡ଼ି ନାହାନ୍ତି ଆମ ଯୁବକମାନେ। 2 ଦିନ ଧରି ଚାଲିଥିଲା ରାସ୍ତା ମରାମତି କାମ, ତାପରେ ମନ୍ଦିର ସଜା କାମ। ଯାହା ଆପଣମାନେ ଦେଖିପାରୁଥିବେ, ମନ୍ଦିରର ମରାମତି ପରେ କେଉଁଭଳି ଭାବରେ ଯୁବକମାନେ ଲାଗିଛନ୍ତି ତାକୁ ସଜାଇବା ପାଇଁ, ତାକୁ ରଙ୍ଗ କରିବା ପାଇଁ। ଭକ୍ତମାନଙ୍କର ଭିଡ଼ ଛୁଟିଛି ମନ୍ଦିର ଭିତରକୁ। ସୋମବାରର ସୂର୍ଯ୍ୟ ମାଟି ଉପରେ ନ ପଡ଼ୁ ଲାଗି ପଡ଼ିଥିଲେ ଯୁବକ। ଯେଉଁଭଳି ମନ୍ଦିରକୁ ରଙ୍ଗରେ ସଜାଇଥିଲେ ସେଇଭଳି ପୁଣି ଲାଗି ପଡ଼ିଛନ୍ତି। ଯାହା ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଆମ ଯୁବକମାନଙ୍କ କଷ୍ଟ। ମନ୍ଦିର ବାହାର ଶୋଭା ବଢ଼ାଉଛନ୍ତି ଆମ କାଳିଆ ଭାଇଙ୍କ ପରିବା ଦୋକାନ। ଆଶା କରୁଛି ଆମ ଗାଁ ଯୁବକମାନେ ଏଇଭଳି ଲାଗିଥିବେ, କାହିଁକି ନା ଯୁବ ତେଜିଲେ ହିଁ ଏ ଦେଶ ତେଜିବ। ନମସ୍କାର ଏବଂ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।